ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରିଷଭ ପଣ୍ଟଙ୍କୁ ବିସିସିଆଇର ଏହି ସମ୍ମାନ। ହସ୍ପିଟାଲ ବେଡ୍ରେ ଥିବା ଭାରତୀୟ କ୍ରିକେଟ ଦଳ ଷ୍ଟାର ୱିକେଟ୍ କିପର ରିଷଭ ପଣ୍ଟଙ୍କୁ ସମ୍ମାନିତ ଦେଲା ବିସିସିଆଇ। ଭାରତୀୟ କ୍ରିକେଟ ଦଳ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପଣ୍ଟ ଏବେ ଡେରାଡୁନ୍ରେ ଥିବା ମାକ୍ସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗତ ଶୁକ୍ରବାର ଡିସେମ୍ବର 30 ଦିନ ଭୋର ସମୟରେ ସେ ରୁଚକି ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ନିଆଯାଇଥିବା ବେଳେ ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ଏହାର ମଧ୍ୟରେ ବିସିସିଆଇର ରିଷଭ ପଣ୍ଟଙ୍କୁ ଏକ ବଡ଼ ସମ୍ମାନ ଦେଇ ସମ୍ମାନିତ କରିଥିବା ଜଣାପଡ଼ିଛି। ତେବେ ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ବିସିସିଆଇ 2022 ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ଦୁଇ ଶ୍ରେଷ୍ଠ ଖେଳାଳିଙ୍କୁ ସମ୍ମାନିତ କରିଦେବାକୁ ବାଛିଛି। ସେ ଦୁଇ ଜଣ ହେଲେ ବ୍ୟାଟ୍ସମ୍ୟାନ୍ ରିଷଭ ପଣ୍ଟ ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା। ବିସିସିଆଇ ଏହି ଦୁଇ ଜଣଙ୍କୁ 2022 ବର୍ଷର ସର୍ବୋତ୍ତମ ପ୍ରଦର୍ଶନକାରୀ ଭାବରେ ଚୟନ କରିଛି ଏବଂ ବିସିସିଆଇ ରିଷଭ ପଣ୍ଟ ଏବଂ ଜସପ୍ରୀତ ବୁମରାଙ୍କୁ ଫଟୋ ଟ୍ୱିଟ୍ କରି ପଡ଼ିଆରେ 2022ରେ ଦୁହେଁ କରିଥିବା ରନ୍ର ଆକଳନ ମଧ୍ୟ ସେୟାର କରିଛି। ପଣ୍ଟ 2022 ମସିହାରେ 7ଟି ଟେଷ୍ଟ ମ୍ୟାଚ୍ ଖେଳି 12ଟି ଇନିଂସରେ 680 ରନ୍ର ସ୍କୋର କରିଥିଲେ। ସେ ଚଳିତ ବର୍ଷ ସର୍ବାଧିକ ଟେଷ୍ଟ ରନ୍ ସଂଗ୍ରହ କରିଥିବା ଭାରତୀୟ କ୍ରିକେଟର ମଧ୍ୟ ହୋଇପାରିଛନ୍ତି।